ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର 25ଟି ଅନୁଚିନ୍ତା ହେଲ୍ଥ ଟିପ୍ସ। 1 ନମ୍ବର, ଯେଉଁ ସ୍ତ୍ରୀ ଲୋକ ସକାଳୁ ଉଠି ଶୀଘ୍ର ଗାଧେଇଥାଏ, ତାଙ୍କ ଉପରେ ବୁଢ଼ାପା ଶୀଘ୍ର ଆସିନଥାଏ। 2 ନମ୍ବର, ବାସି ରୁଟି ସହିତ ଗୁଡ଼ ଖାଇଲେ ମଣିଷ ବହୁତ କମ୍ ବିମାରୀରେ ପଡ଼ିଥାଏ। 3 ନମ୍ବର, କିଛି ସମୟ କାନରେ ଆଙ୍ଗୁଠି ଦେଇକି ରହିଲେ ଦିମାଗ ସତେଜ ହୋଇଥାଏ। 4 ନମ୍ବର, ଶୋଇବା ପୂର୍ବରୁ 30 ମିନିଟ୍ ୱାର୍କ କରିଲେ ଆପଣଙ୍କୁ ଷ୍ଟ୍ରେସ୍ ଫ୍ରି ଅନୁଭବ କରିବାରେ ସାହାଯ୍ୟ କରେ, ତା ସହିତ ଭଲ ନିଦ ହୋଇଥାଏ ଏବଂ ହାଇ ବିପି ଓ ସୁଗାର ସମସ୍ୟାରୁ ବଞ୍ଚେଇଥାଏ। 5 ନମ୍ବର, ବ୍ଲଡ ପ୍ରେସର ହାଇ ହେଲେ ଗାଧେଇବା ଓ ଶୋଇବା ପୂର୍ବରୁ 1 ଗ୍ଲାସ ପାଣି ପିଇବା କଥା ଏବଂ ଗାଧେଇବା ସମୟରେ ପାଣିରେ ଗୋଟେ ଚାମଚ ଲୁଣ ପକେଇକି ଗାଧେଇବା କଥା। 6 ନମ୍ବର, ବାରମ୍ବାର ପରିସ୍ରା ଯିବା ବିମାରୀରେ ଭଜା ହୋଇଥିବା ଚଣା ସେବନ କରିବା କଥା। ଗୁଡ଼ ଓ ଚଣା ଖାଇଲେ ମୂତ୍ର ସମ୍ବନ୍ଧିତ ବିମାରୀରୁ ଆରାମ ମିଳିଥାଏ। 7 ନମ୍ବର, ରାତିରେ ଦହି ସେବନ କଲେ ଥଣ୍ଡା, କାଶ, ଏସିଡିଟି ଏବଂ ପାଚନ ସମ୍ବନ୍ଧିତ ସମସ୍ୟା ହୋଇଥାଏ। ସେଥିପାଇଁ ରାତିରେ ଦହି ଖାଇବାରୁ ବଞ୍ଚନ୍ତୁ। 8 ନମ୍ବର, ଜାଇଫଳକୁ ପଥରରେ ଘଷିକି ତାର ଲେପ ଚେହେରାରେ ଲଗାଇଲେ ମୁହଁର ସବୁ ଦାଗ ଦୂର ହୋଇଥାଏ। 9 ନମ୍ବର, ଗୁଜୁରାତିକୁ ଗରମ ପାଣି ସହିତ ଖାଆନ୍ତୁ। ଏଥିରେ ଭଲ ନିଦ ଆସିଥାଏ ଏବଂ ଘୁଙ୍ଗୁଡ଼ି ମାରିବା ସମସ୍ୟା ଦୂର ହୋଇଥାଏ। 10 ନମ୍ବର, ଆପଣଙ୍କ ଖାଦ୍ୟରେ ପ୍ରତିଦିନ ଦହିର ସେବନ କରନ୍ତୁ। ଏଥିରେ କେବେ ବି ପରିସ୍ରା ଇନଫେକ୍ସନ୍ ହେବ ନାହିଁ। 11 ନମ୍ବର, ନଡ଼ିଆ ତେଲକୁ ଦାଢ଼ିରେ ମସାଜ କଲେ ଦାଢ଼ି ଘନ ହୋଇଥାଏ। 12 ନମ୍ବର, ଯଦି ଆପଣ ଖାଲି ପେଟରେ କାଜୁ ସେବନ କରିବେ, ସେଥିରେ ଆପଣଙ୍କର ସ୍ମରଣ ଶକ୍ତି ଭଲ ବଢ଼ିଥାଏ ଏବଂ କାଜୁରେ ଥିବା ଭିଟାମିନ୍ ବି ଶରୀରରେ ଏସିଡିଟି ତିଆରି କରିବା ବନ୍ଦ କରିଦେଇଥାଏ। 13 ନମ୍ବର, ଯଦି ଆପଣ ପ୍ରତିଦିନ ସକାଳ ଜଳଖିଆରେ 1 ଗିନା ଶାଗୁଦାନା କ୍ଷୀର ଖାଉଛନ୍ତି, ତାହେଲେ ଏହା ଆପଣଙ୍କ ଓଜନକୁ ଶୀଘ୍ର ବଢ଼ାଇବାରେ ସାହାଯ୍ୟ କରିବ। ଓଜନ ବଢ଼ାଇବା ପାଇଁ ଏହା ହେଉଛି ଗୋଟିଏ ଭଲ ଉପାୟ। 14 ନମ୍ବର, ପ୍ରତିଦିନ 7ଟି ଲିମ୍ବ ପତ୍ର ଚୋବାଇଲେ ସୁଗାର କଣ୍ଟ୍ରୋଲ ରହିଥାଏ। 15 ନମ୍ବର, କର୍ପୂର ଖଣ୍ଡ ରୋଷେଇ ଘରେ ରଖିଦେଲେ ମାଛି ସବୁ ପଳେଇ ଯାଆନ୍ତି। 16 ନମ୍ବର, ଗୋଟେ ଚାମଚ ମହୁରେ ଟିକିଏ ଗୋଲମରିଚ ଗୁଣ୍ଡ ମିଶେଇକି ଚାଟିଲେ କାଶ ଥଣ୍ଡାରୁ ଆରାମ ମିଳିଥାଏ। 17 ନମ୍ବର, ଯଦି ଶରୀରରେ କୌଣସି ଜାଗାରେ ଗ୍ୟାସ୍ ପାଇଁ ଯନ୍ତ୍ରଣା ହେଉଥାଏ, ତାହେଲେ ଗୋଟେ ଗ୍ଲାସ ଉଷୁମ ପାଣି ପିଇଲେ ଗ୍ୟାସ୍ ବାହାରି ଯାଇଥାଏ। 18 ନମ୍ବର, ଓଜନ କମାଇବା ପାଇଁ ଦହି କଳା ଲୁଣ ଏବଂ ଗୋଲମରିଚ ସହିତ ମିଶେଇକି ଖାଆନ୍ତୁ। ଏଥିରେ ଶରୀରରେ ଜମି ରହିଥିବା ଚର୍ବି କମ୍ ହୋଇଥାଏ। 19 ନମ୍ବର, ଯଦି ଆପଣଙ୍କ ଶରୀର ଦୁର୍ବଳ, ପତଳା, ତାହେଲେ ଆପଣ ନଡ଼ିଆ ଖାଆନ୍ତୁ। ଏଥିରେ ଶରୀର ମୋଟା ହୋଇଥାଏ। ଦିନରେ ଦୁଇଥର 50 ଗ୍ରାମ ଲେଖାଏଁ ଖାଆନ୍ତୁ। 20 ନମ୍ବର, ଗୋଟିଏ ଗ୍ଲାସ ପାଣିରେ ଲେମ୍ବୁ ରସ, ଗୋଲମରିଚ ଗୁଣ୍ଡ ଏବଂ ଲୁଣ ମିଶେଇକି ପିଇଲେ କୋଷ୍ଠକାଠିନ୍ୟ ସମସ୍ୟା ଖତମ ହୋଇଥାଏ। 21 ନମ୍ବର, କଞ୍ଚା କ୍ଷୀର ପିଇଲେ ଚେହେରାରେ ନିଖାର ଆସିଥାଏ। 22 ନମ୍ବର, ଲେମ୍ବୁର ଚୋପାରେ ଚିନି ଲଗେଇ ଓଠରେ ଘଷିଲେ ଓଠର କଳାପଣ ଖତମ ହୋଇଥାଏ। 23 ନମ୍ବର, ରସୁଣ ରସରେ ଲୁଣ ପକେଇ ପିଇଲେ ପେଟର ଯନ୍ତ୍ରଣା ଗାଏବ ହୋଇଯାଇଥାଏ। 24 ନମ୍ବର, ସୁଗାର ରୋଗୀଙ୍କ ପାଇଁ ଈଶ୍ୱରଙ୍କ ବରଦାନ ହେଉଛି କାକୁଡ଼ି। ଅନ୍ତତଃ ଆପଣ କାକୁଡ଼ି ନିଶ୍ଚିତ ଭାବରେ ଖାଆନ୍ତୁ। 25 ନମ୍ବର, ଖାଇବା ପୂର୍ବରୁ କୌଣସି ଗୋଟେ ଫଳ ଖାଇଲେ ଶରୀରରେ କମଜୋର ଆସିନଥାଏ।